आज सर तू कर्मी के मैंने भी कर्मी ହେଇଥିଲେ କଣ୍ଟା କଥା ହେଇଥିଲା ନା ପାଘ ଆମର ସେ କାଲି ଦେଖା ହେଇଥିଲା ଆଜି ଭଜା ହବ ସେ ସେଠି ବସିଲାଣି ଆମ୍ବୁଲ ପକେଇ କରିବୁ ତିନିଟା ଏକ ବସିଛନ୍ତି ମିଟି ମିଟି କିଛିଟା ଲୋକ ଏତେ ହଇରାଣ କରନ୍ତି କ'ଣ କହିବ ସେ ଆମର ଉପର ଘରୁ ତଳ ଘରକୁ କନେକ୍ସନ୍ ଯିବା ପାଇଁ ଗୋଟେ ପାଇପ୍ ପଡ଼ିଥିଲା ହେଲା ସେ ପାଇପ୍ଟା ଯିଏ କ'ଣ ତାକୁ କୁହନ୍ତି ପ୍ଲାଷ୍ଟର କରିଛି ସେଇଟା ମାନେ ଏତେ ଚାପି ଦେଇଛି ତା ଦେହରେ ପାଣି ହେଉଛି ବଟ୍ ଜିଆଇ ତାର ଯାଉନି ଏବେ ଜିଆଇ ତାର ଯାଉନି ମାନେ ଆଉ ତାର ହିଁ ଯାଇପାରିବନି ତ ସେଇଟା ଆଉ ଥରେ ନା ଖୋଳା ହେବାକୁ ପଡ଼ୁଛି ମମି ଗଛ ଗୁଡ଼ା ପୁରା ଶୁଖିଗଲାଣି ରେ ଗଛଟା ଏମିତି ଶୁଖିଯାଇଛି ମରିଯାଇଛି ନା ଶୁଖିଯାଇଛି କ'ଣ ଗଛଟା ଏମିତି ଶୁଖିଯାଇଛି ଏଠି ଶୁଖିଯାଇଛି ପାଇପ୍ ମିଳିଲା ବୁଲୁ ଏଇଠି ନାଟି କହୁଥିଲେ କ'ଣ ଗୋଟେ ପଣସ ପାଚି ଯାଇଛି ବୋଲି କେଉଁଟା ପାଚି ଯାଇନି ଏଇଟା ସେଇଟା କେଉଁଟା ଗୋଟେ ପାଚି ଛୋଟ ଜିନିଷଟା ମୋର ଆସିଛି ଆକ୍ଚୁଆଲି ଦେଖିବା ଯଦି ଭଲ ଥିବ ମୁଁ ଆର ଲିଙ୍କ୍ ପକେଇଦେବି କିଛି ନାହିଁ ଏଇ ଡ୍ରେସ୍ ଫ୍ରେସ୍ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଥାଏ ବଟ୍ ଟିକେ ଭଲଟା ମାନେ ହ୍ୟାଙ୍ଗ ଟିକେ କରିବାକୁ ଭଲ ଥିବ ଅନ୍ଧାର ହେଇଛି ପୁରା ଆକ୍ଚୁଆଲି ଇଟିର ପିଟିର ଏଠି ଶୋଇଛନ୍ତି ଆଉ କି ନିଦ ଇଟି କିଟି ସେ କ'ଣ ସେ କେତେ ଅନେଇଛି ଦେଖିଲୁ ମତେ ତୁ ଏମିତି ସ୍ନେହ କରୁଥିଲୁ ଯେତିକି ବିଲେଇକି କରୁଛୁ ଏଇଟା ଟିକେ ଦେଖ ଏଇଠି ଏଇଠିକି ଆସିବୁ ଟିକେ ଦେଖିବୁ ଆସ ସେପଟେ ସବୁ ଭଲ ମନ୍ଦ ଖାଇଦେଲେ ନିଦ ବୋପାଲୋ ଦେଖୁଥିଲୁ ଏଇନା ଗୋଟେ ଜିନିଷଟା ଆସିଛି ଫିଟିଂ କରିବା ଆଉ ଖେଳୁଛି ସେ ଆଇ କେନ୍ ଲାଗୁଛି ଏଇଟା ବଢ଼ିଆ ଲାଗୁନି କେତେ ହଉଛି ଦେଖ ଅନଉଛି ଆଇ ଯେମିତି ଅନେଇଲା ବୋପାଲୋ ଗାଁ ମାନେ ଡାକିବି ଦା କଟୁରୀ କୁରାଡ଼ି ଛୁରୀ ବିଲେଟ ପାତି ଯାହା ପାରୁଛୁ ପାରେ ଆଣେ ତାକୁ ଛିଣ୍ଡେଇ ପକା କାଟିଦେଲେ ତୋଳି ପକା ମାନେ କ'ଣ ମୁଁ କ'ଣ ପଣସ ଖାଇବି ନା କ'ଣ ମୁଁ ଖାଲି ଏମିତି କହିଦେଲି ନା କ'ଣ
ଗଛର ଫଳଟା ପାଚିଛି କେତେ କଷ୍ଟରେ ଗଛରେ ପାଣି ଯିଏ ଦେଖିଛି ସେ ତଳୁ ଆଗ ଦାଡ଼ି ଦେଖିଛନ୍ତି। ଖାଲି ଏଇ ରଡ଼ଟା ନେଇ ଟିକେ ଏମିତି ଝୁଲେଇ ଦେବୁ ସେ ପୁଣି ଗଳି ଗଲା। ମୋର ତ ହାତ ପାଇବ, ମୁଁ ତାକୁ ଝୁଲିବି କ'ଣ ପାଇଁ? ମିସ୍ତ୍ରୀ ସେ ଟାଇଲ ବାଲାକୁ ଆଣିକି ଆସିବ ଏଇନା ଦେଖିକି କ'ଣ କହିବେ କେମିତି କରିବ। ଇଏ ରହିଲା ଉପରେ। ପଣସ ଯାହା ଓଳଉଛି ବାଲି ପୁଣି ପଶିଯିବ ଦୁଆରେ। ଧରିବାକୁ ବଢ଼ିଆ ଲାଗୁଛି। ବାସ୍ନା ଶୁଙ୍ଘିଦେ। ଦେଖ ସିଆଇଲା ତାକୁ ଟିକେ। ଆଚ୍ଛା ଆଚ୍ଛା ହଁ ପଣସ ଖାଇବ? ହଁ। ମତେ ତ ଉଡ଼ିକି ପୁଣି ପଶିଯିବ, ଓଳେଇ ଦିଏ ଯା। ଓଃ କି ବାସ୍ନା ହଉଛି ଏଇଟା। ଆଉ ଥରେ ଧନ ପାଟି କରିଦେଲୁ କରିଦେଲୁ ଆଟ। ଗୁଗୁ ମାନେ ଧୁନୁ ମାନେ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କରିଦିଅ ସମସ୍ତେ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ଗାଇଜ୍। ଆଜି ବହୁତ କାମ ହେଇଯାଇଛି, ବହୁତ ହିଁ ଅଧିକା କାମ ମୁଁ କରିଦେଇଛି ଆଜି। ଟିକେ ନାକୁ ଯାଇକି ସେ ପିସିରେ ଟିକେ ଅପଲୋଡ଼ ବଗେରା ଟିକେ ବସେଇଦେବା, ତାପରେ ଶୋଇବା। ଚଲା ଗୁଡ୍ ନାଇଟ୍।